30 ବର୍ଷର ବିବାହିତା ମହିଳାଙ୍କୁ ସନ୍ତୁଷ୍ଟ କରିବାର 3ଟି ଉପାୟ। 30 ବର୍ଷର ମହିଳାଙ୍କୁ ଶାରୀରିକ ସମ୍ପର୍କରେ ସନ୍ତୁଷ୍ଟ କରିବାର 3ଟି ଉପାୟ। ମହିଳାମାନେ ସବୁବେଳେ 30 ବର୍ଷ ଟପିଯିବା ପରେ ମହିଳାମାନେ ମନେ ମନେ ଅଧିକ ଶାରୀରିକ ସମ୍ପର୍କ ବନାଇବା ବିଷୟରେ ଚିନ୍ତା କରିଥାନ୍ତି। କେମିତି କଲେ ସେହି ମହିଳାଙ୍କୁ ଶାନ୍ତି କରିପାରିବେ? ଯଦି ଆପଣଙ୍କ ମହିଳା ସାଥୀ ରାଗିଥାନ୍ତି ବା ଅଭିମାନ କରିଥାନ୍ତି, ତେବେ ସେହି ସମୟରେ ତାଙ୍କୁ ଲିପକିସ୍ କରନ୍ତୁ, ତାଙ୍କ ସହିତ ଫର୍ପ୍ଲେ କରନ୍ତୁ ଓ ଶାରୀରିକ ସମ୍ପର୍କ ବନାନ୍ତୁ। ସେ ତୁରନ୍ତ ଶାନ୍ତ ହୋଇଯିବେ, ସମ୍ପର୍କ ପାଇଁ ବ୍ୟାକୁଳ ହୋଇଯିବେ। 30 ବର୍ଷର ବିବାହିତା ମହିଳାଙ୍କୁ ସନ୍ତୁଷ୍ଟ କରିବାର 3ଟି ଉପାୟ, ଯାହା ବିବାହିତା ପୁରୁଷମାନେ ଜାଣିବା ଉଚିତ। ସ୍ୱାମୀଙ୍କ ଠାରୁ ଅନେକ ମହିଳା ଶାରୀରିକ ସମ୍ପର୍କ ରଖିବାରେ ଅଧୁରାପଣ ମନେ କରନ୍ତି, ଯାହା ସେମାନଙ୍କ ପୁରୁଷ ବନ୍ଧୁଙ୍କ ଅପାରଗତା। ପୁରୁଷମାନେ ଜାଣିବା ଉଚିତ କେମିତି 30 ବର୍ଷର ବିବାହିତା ମହିଳାଙ୍କୁ ସନ୍ତୁଷ୍ଟ କରିବାର ଉପାୟ। 1. ସ୍ତ୍ରୀର ମନ କଥାକୁ ବୁଝନ୍ତୁ। ସେ ତୁମ ଶାରୀରିକ ସମ୍ପର୍କରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ଆପଣ ତାଙ୍କ ମନର ଉଦାରତାରୁ ଆପଣ ଜାଣିପାରିବେ। କେତେକ ପୁରୁଷ ଅଛନ୍ତି, ସେମାନେ କେବଳ ନିଜ ସନ୍ତୁଷ୍ଟ ଦେଖନ୍ତି, ସେଥିପାଇଁ ସ୍ତ୍ରୀମାନେ ଅନ୍ୟତ୍ର ସମ୍ପର୍କ ରଖନ୍ତି। 2. ଯେତେବେଳେ ଆପଣ ତାଙ୍କ ସହିତ ସମ୍ପର୍କ ପାଇଁ ଯାଉଛନ୍ତି, ତାଙ୍କୁ ସମ୍ପର୍କ ପାଇଁ ଉତ୍ତେଜିତ କରନ୍ତୁ। କିଛି କଥା କହି ଆଉ କିଛି ହଟ୍ ଭିଡ଼ିଓ ଦେଖାଇ ତାଙ୍କୁ ଉତ୍ତେଜିତ କରନ୍ତୁ। 3. ଆଉ ଉତ୍ତେଜିତ ହେବାର ଲକ୍ଷଣ ଜାଣି ଆପଣ ତାଙ୍କ ଦେହରେ ହାତ ମାରନ୍ତୁ। ଆପଣ ସେହି ଜାଗାରେ ହାତ ମାରନ୍ତୁ ଯେଉଁ ଜାଗା ସମ୍ପର୍କକୁ ଦ୍ୱିଗୁଣିତ କରିବ। ଏମିତି 7ରୁ 8 ମିନିଟ୍ ଉତ୍ତେଜିତ କରନ୍ତୁ। ତାପରେ ଆପଣ ସେହି ମହିଳାଙ୍କ ସହିତ ସମ୍ପର୍କ ପାଇଁ ପୋଜିସନ୍ ନିଅନ୍ତୁ। ତାପରେ ଆପଣ ଧୀରେ ଧୀରେ କିଛି ସମୟ ଅଟକି ସମ୍ପର୍କର ପୋଜିସନ୍ ବଦଳାନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏମିତି କରିବା ଶୈଳୀରେ ସେହି ମହିଳା ସନ୍ତୁଷ୍ଟ ହୋଇଯିବେ ଆଉ ଆପଣଙ୍କ ପ୍ରତି ତାଙ୍କ ଭଲ ପାଇବା ବଢ଼ିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।